आर्यन माँ कड़े चल चल माँ पे जीबा माँ ए बो कौन कर कौन बड़ी कहल कौन केमती हुए बिरी रे चावल केते पड़िबो बिरी केते पड़िबो चावल जमा नुहे आउ कौन अरे बस खाली बिरी हाँ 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 लागेनी माँ ये कर हाँ हाँ पानी कखारू मंजी भी पड़ो से पानी कखारू बड़ी हम नाई आग दिन कठू कनारे बादाम बांधिक ओहल सब पानी निगिरी माने पानी कखारू पूरा रांपिकी कोरीदब कोरिकी ताकू चुपुड़ी दब पूरा पानी तार निगिड़वा हाँ माने पानी कखारू बिरी मिसई आउ थे फेण हाँ सेटा बहुत फलफलिया बड़ी हम नाई पानी कखारू बड़ी हाँ राशि बड़ी कले भी हम राशि थापी देबा बादाम बड़ी भी बादाम थापी देबा पूरा बादाम पूरा तळु अच्छा ताले मु भाबिथिली बोधे बड़ी रे चावल मिसे बिरी सहित चावल मिसिबनी चावल मिसेनी जल्दी चावल गोटा जो जगाटे बड़ी पड़िबो जल्दी तेल न देबो बहुत दिन बड़ी रखिबो चावल गोटा जो जगह रे बड़ी तेल देले चावल बटा दरकार नहीं कौन माने या को आग तेल दिया है नहीं हां तेल दिया है तेल दिया है कि तापर बड़ी पकेबा ये उठी जीवा संग संग कोन एतरे राशि भी देई परिबो बादाम मंजी भी देई परिबो बादाम पानी कखारू मंजी लंका जीरा सब दिया बाबा देखो कोल्डी जी होइनी ना लंका जीरा केते सुंदर हेची माँ केते सुंदर बड़ी पकाउचंदी पड़ी जीवो हाँ आसलो ए बड़ीटा छात्र थोई देकी आसीबा खरारे थोई देकी आसिया तो हाँ चप्पल पिंधिबा माँ सेटा पकऊ आको आम थोई देकी आस चप्पल पिन चलो सुंदर है चलो ऊपर को चलो केते सुंदर एटी गोटे बड़ी सुखाई एटा आ गोटे बड़ी सुखे दबा एकाठी इटा सुंदर बड़ी आईची केमिति सुंदर बड़ी आईची हां सुखे दबा सुखीवा
ଆମ୍ବ ହେଇଛି ଗଛରେ ଆମ୍ବ ହେଇଛି ହଁ ଏଇଠି ଉପରେ ଆମ୍ବ କେତେ ଆମ୍ବ ହେଇଛି ହଁ ଚାଲ ଚାଲ ଯିବା ତଳକୁ ପୁଣି ଚାଲ ଆଉ କିଛି ନେବା ହଁ ଆଉ ଗୋଟେ ବଡ଼ି ଧରିକି ଆସିବା ଚାଲ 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 ବଡ଼ ଦড়ି ନେଇ ଆସିବା ଏଇ ସୁନ୍ଦର ହେଇଛି ବଡ଼ି ହେଇଗଲା ପରେ ଇଏ କେତେ ଦିନ ଶୁଖିବ ସେଠି 2 ଦିନ ବଡ଼ ବଡ଼ି ହେଲେ 2 ଦିନ ଶୁଖିବ ସାନ ବଡ଼ି ହେଲେ ଗୋଟେ ଦିନରେ ଶୁଖିବ ଗୋଟେ ଦିନରେ ଖରା ଉପରେ ଡିପେଣ୍ଡ କରିବ ଶୁଖିଗଲା ପରେ ଶୁଖିଗଲା ପରେ ଆଣିବ ଭାଜିବ ଖାଇବ ତାକୁ ଭାଜିକି ଖାଇବ ତାକୁ ଗୁଣ୍ଡ କ'ଣ କ'ଣ ବଡ଼ି ଚୁରା କରିକି ପଖାଳ ଭାତ ଖାଇହବ ବଡ଼ି ତରକାରୀ କରିକି ଖାଇହବ ପଖାଳ ଭାତକୁ ଏଇ ଖରା ଦିନେ ବଡ଼ିଟା ବେଶୀ ଦରକାର ତୁ ପଖାଳ ଭାତ ଖାଇବୁ ହଁ ବଡ଼ି ଚୁରା ପଖାଳ ଭାତ ହଉ ପଖାଳ ପଖାଳ କାଳି କାମ କରିବି ରାଇ କଲେ ବଡ଼ି ପକେଇବ ତରକାରୀରେ ବଡ଼ି ପକେଇବ ଯେକୌଣସି ଜିନିଷ କଲେ ବଡ଼ି ପକେଇବା କିନ୍ତୁ ରାଶି ଯୋଉ ବଡ଼ିଟାରେ ପଡ଼ିଥିବ ସେଇଟା ତରକାରୀ ଖାଇବି ସେଇଟା ଭଲ ଲାଗିବନି ରାଶି ଥିଲେ ଏଇଟା ଭଲ ଲାଗିବ ଲାଗିବ ପିତୁଳିଆ ଲାଗିବ ତରକାରୀ ବଗିଲା ରାଶି ବଡ଼ିଟାକୁ କ'ଣ କରି ଖାଇବ ତାହେଲେ କେବଳ ଭାଜିକିରି ଖାଇବ ଭାଜିକି ଖାଇବ ଚୁପ ଆଉ ସବୁ ବଡ଼ି ପକେଇବ ପାଣି କଖାରୁ ବଡ଼ିଟା ବେଶୀ ତରକାରୀ ପକେଇବ ସେଟା ଭଲ ଲାଗେ ଏଟା ଫୁଲିଯିବ ଆଉ ତା ଭିତରେ ପାଣି କଖାରୁ ଗୁଡ଼ା ରହେ ତ ଗୋଳା ହେଇଥାଏ ଏଟା ଏଡ଼ିକି ଟିକେ ବଡ଼ି ହେଇଥିଲେ ସେ ତରକାରୀ ହଁ ଶାଗ ଭାଜିବ ଏଇ ସାଧା ବଡ଼ି ଯଦି ପକେଇବ ତାହେଲେ ଶାଗ ଫାଗରେ ପକେଇଦେବ ପାଣି କଖାରୁ ବଡ଼ି ସାଙ୍ଗରେ ପଡ଼ିବ କିନ୍ତୁ ସାଧା ବଡ଼ି ସାଙ୍ଗରେ ପଡ଼ିବ ଆମ ଓଡ଼ିଆଙ୍କର ବଡ଼ି ଚୁରାଟା ହେଉଛି ମେନ୍ ନାଇଁ ପଖାଳ ଖାଇବି ପଖାଳ ବାବା ପଖାଳ ଖାଇବି ପଖାଳ ଖାଇବୁ ଭଜା ଖାଇବୁ ବଡ଼ି ଭଜା ଖାଇବୁ ଇଏ ହେଲା ଆମ ଓଡ଼ିଆଙ୍କର ବଡ଼ି କେମିତି ପକାଯାଏ ତାହା ମୋ ବୋଉଠୁ ସମସ୍ତେ ଶିଖନ୍ତୁ ସବୁ ଓଡ଼ିଆ ଜାଣନ୍ତି ଏସବୁ ଜିନିଷ ବଡ଼ି ପକା କିଏ ଜାଣେ ସମସ୍ତେ ଜାଣିଛନ୍ତି କିନ୍ତୁ ଆଜିକାଲି ମାନେ ହଁ କିଣିକି ଆଣିକି ଖାଇ ଦେଉଛୁ କିନ୍ତୁ ସେ ଇଏ ବଡ଼ି ଆଉ ନିଜେ ଘରେ ତିଆରି କରିବା ବଡ଼ି ଭିତରେ ବହୁତ ଡିଫରେନ୍ସ ରହିବ ଟେଷ୍ଟ ବି ବହୁତ ଡିଫରେନ୍ସ ରହିବ କିଣା ବଡ଼ିରେ ଚାଉଳ ମିଶେଇବା ହେଉଛି ହଁ ଘରେ ବଡ଼ିରେ ଆମେ ଚାଉଳ ମିଶେଇବା ଏଠୁ ତ ହାତରେ ଧଇଲେ ଗୁଣ୍ଡ ହେଇଯିବ ହଁ ସ୍ମୁଥ ହବ ସଫ୍ଟ ହବ ଟେଷ୍ଟ ହବ ସବୁ ଜିନିଷ ହାଇଜିନିକ୍ ହବ ନିଜେ ଘରେ ତିଆରି କଲେ ସେଇଟା ହାଇଜିନିକ୍ ବି ହବ ନାଇଁ ନିଜ ନିଜେ ତିଆରି କରିକି କେମିତି କରୁଛେ କେମିତି ଆମେ ତାକୁ ଶୁଖଉଛେ ତ ଜିରା ଲଙ୍କା ଦେଇକିରି ଯଦି ଧନିଆ ପତ୍ର ବଡ଼ି ପକେଇ ଦେଇଥିବ ନା ହଁ ସେଗୁଡ଼ାକ ଏମିତିଆ ବଡ଼ି ହବ ଗୋଟିଏ ଗୋଟିଏ ବଡ଼ି ଏମିତି ଗୋଟେ ବଡ଼ ବରି ହବ ଏଡ଼ିକି ବଡ଼ି ହେଇକିରି ସେ ଶୁଖା ହବ ସେ ବଡ଼ିଟା ପଖାଳରେ ଖାଇବାକୁ ସବୁଠୁ ଭଲ ମସଲା ବଡ଼ି ଆଉ ସେଟା ପୁରା ମସଲା ବଡ଼ି ହେଇଗଲା ଧନିଆ ପତ୍ର ଜିରା ଲଙ୍କା ସବୁ ଦିଆହବ ଯାଅ ଯାଅ ଆଜି ବଡ଼ି ବିଷୟରେ ଏତେ ସବୁ ଜାଣିଲେ ଆମ ଦର୍ଶକ ବନ୍ଧୁମାନେ ବି ସମସ୍ତେ ବଡ଼ି ବିଷୟରେ ଜାଣିଲେ ଓକେ thank you for watching this video bye bye चलो हमें बड़ी सुखे दवा चलो धीरे धीरे